ପାର୍ବଣର ଆଦ୍ୟ ଶରତରେ କାଶତଣ୍ଡି ହସେ ନଦୀ ପଠାରେ ଶୁଭ୍ର ଚାମର ଧରି କରେ ସ୍ୱାଗତ ଆସ ହେ ମା ଦଶଭୁଜା ତମ ପାଇଁ ପରା ଧରାପୃଷ୍ଠ ହେଲାଣି ସଜା ମୃଦୁ ମଳୟ ବିଞ୍ଚେ ତାର ଧବଳ ଓଢ଼ଣି ଚାଦର ଢେଉ ଶରତ ଋତୁ ଆସିଲେ ଆସେ କାଶତଣ୍ଡି ପାର୍ବଣ ଆସିଛି ବୋଲି ଦିଏ ଧରାପୃଷ୍ଠକୁ ବାର୍ତ୍ତା କାଶତଣ୍ଡିକୁ କୂଳରେ ଧରି ଖିଲି ଖିଲି ହସେ ନଦୀ ଶରତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ ଜମିଥିବାରୁ ନଦୀ ନାଳ ଚାରିଆଡ଼େ ଦିଶିଲାଣି କାଶତଣ୍ଡି ଫୁଲର ଖିଲିଖିଲି ହସ ଧୀରେ ଧୀରେ ପବନର ସ୍ପର୍ଶରେ ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳି ଖେଳି ଯାଉଥିବା ବେଳେ ଆଉ କିଛି ଦିନ ପରେ ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗାଙ୍କର ଆଗମନର ସଙ୍କେତ ଦେଉଛି ଏହି କାଶତଣ୍ଡି ଫୁଲ ସବୁଆଡ଼େ ଏବେ ଖୁସିର ଆଶର ଜମିଲାଣି ସେ ଚାଷୀର ଚାଷ ଜମି ହେଉ କିମ୍ବା ନଦୀର କୂଳରେ ହେଉ ସବୁଆଡ଼େ ଦେଖିବାକୁ ମିଳିଛି ଧବଳମୟ ପରିବେଶ ଗାଁର ଏହି ଧବଳବର୍ଣ୍ଣ ପରିବେଶକୁ ନେଇ ଛୁଆମାନେ ଏହାର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଥିବା ବେଳେ କବିର କବିତାରେ ଏକ ଅଂଶ ହେବାରେ ବାଦ ପଡ଼ିନି ଏହି କାଶତଣ୍ଡି ଫୁଲ ସରାବନ ଯାଇ ଭୁଦ ଆଇଲା ଚାରିକୁତି ଦେଖ ପର୍ଛା ଦିଶିଲା ବଁ କୁଡ଼ନ ଧାଡ଼ି ଧାଡ଼ି ବାବାଜୀ ସାଜିଛେ ଶରତ ଋତୁ ଧରି କାଁସ ଫୁଲର ଦାଢ଼ି ଧରି କାଁସ ଫୁଲର ଦାଢ଼ି ଧୋପ ଫର ଫର କାଁସ ଫୁଲ ଧୋପ ଫର ଫର କାଁସ ଫୁଲ ମନକେ ନେଉଛେ ମୁହି ଖେ ତାରିକିରି ଫୁଟି ଯାଇଛେ ବଗ ବଗା ତେଲ ହେଇ କେନ୍ତା ସୁନ୍ଦର ନଏତ ଖଣ୍ଡି ବାବାଜୀ ସାଜିଛେ ଶରତ ଋତୁ ଧରି କାଁସ ଫୁଲର ଦାଢ଼ି ଧରି କାଁସ ଫୁଲର ଦାଢ଼ି ପୃଥିବୀ ପୁରା କାଶତଣ୍ଡି ଫୁଲରେ ଭର୍ତ୍ତି ହେଇଯାଇଛି ସତେ ଯେନ୍ତା ଗୋଟେ ପାର୍ବଣ ଋତୁକି ସେ ସ୍ୱାଗତ କରୁଛେ ଆର୍ କାଶତଣ୍ଡି ଫୁଲ ଯେତେବେଳେ ଫୁଟ୍ସି ସେତେବେଳେ ଚଷା ମନେ ବି ବଢ଼ିଆ ଟିକେ ଖୁସି ହେସି କାହିଁକି କୁହାଯାଇସି ନା କାଶତଣ୍ଡି ଫୁଲେ ଫୁଲେ ମୁହି ଦିଶଇ ଧବଳ ଏବଂ ସେ ପୃଥିବୀକେ ଶୋଭାବର୍ଦ୍ଧନ ଆହୁରି ମାନେ ବଢ଼େଇ ଦେସି ଶରତର ଶୁଭ୍ରାମୟ ପରିବେଶକୁ ବିମୋହିତ କରିଦେଇଛି ଏହି କାଶତଣ୍ଡି ଫୁଲ ସୁପ୍ରଭାତର ସୁନେଲି କିରଣରେ ବେଶ ଶୋଭା ଦିଶେ କାଶତଣ୍ଡି ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଧଳା ଚିକ୍ମିକ୍ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି କାଶତଣ୍ଡିର ସ୍ପର୍ଶରେ ବିମୋହିତ ହୋଇ କବି ଓ ଲେଖକ ପ୍ରାଣକୁ ଚହଲାଇ ଦେଇଛି ସେହିଭଳି ଶିଳ୍ପୀକୁ ରଙ୍ଗ ଧରିବାକୁ ବାଧ୍ୟ କରିଛି ସମସ୍ତଙ୍କୁ ବିଭୋର ବି କରିଛି କାଶତଣ୍ଡିକୁ ନେଇ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଜନ୍ମାଇଛି କବି ଓ ଭାବୁକ ଚାଷୀ ପୁଅ ଏହାକୁ ଦେଖି ଖୁସିରେ ନାଚି ଉଠେ ମୃଦୁ ମଳୟ ବିଞ୍ଚେ ତାର ଧବଳ ଓଢ଼ଣି ଚାଦର ଢେଉ ଆଙ୍କେ କାଶତଣ୍ଡିର ନବୀନ ସମ୍ଭାର ନା ବଗିଚାରେ ଫୁଟେ ନା ଘର ଅଗଣାରେ ତଥାପି ସମସ୍ତଙ୍କୁ ବିମୋହିତ କରେ ତା ନବଯୌବନରେ ନୀଳ ଆକାଶ ତଳେ ମାଟିର ମଲାଟ ଉପରେ ହସୁଛି କାଶତଣ୍ଡି ଫୁଲ କବି ଭାବୁକ ପ୍ରେମିକ ସହିତ ହୋଇଥାଏ ଗେଲ ଇଏ ପରା ଆମ ଗାଁର କାଶତଣ୍ଡି ଫୁଲ ଇଏ ପରା ଆମ ଗାଁର କାଶତଣ୍ଡି ଫୁଲ କାଶତଣ୍ଡି ଅପୂର୍ ପ୍ରକୃତିର ଏକ ବିସ୍ମୟ ସେ ଆସେ ପୁଣି ଯେତେବେଳେ ମା ଦୁର୍ଗା ବିଦାୟ ନିଅନ୍ତି ମେଲାଣି ନିଅନ୍ତି ତା ସହିତ ସେ ବି ମଧ୍ୟ ବିଦାୟ ନେଇଯାଏ ଏହି ଧରାପୃଷ୍ଠରୁ ଶରତ ଋତୁର ଆଗମନରେ କାଶତଣ୍ଡିକୁ ନିଜ କୂଳରେ ଧରି ସତେ ଯେମିତି ଖିଲିଖିଲି ହୋଇ ହସି ଉଠୁଛି ଧରିତ୍ରୀ ଲାଗୁଛି ପାର୍ବଣ ଆସିଯାଇଛି ନଦୀ ନାଳ ହେଉ କିମ୍ବା ବିଲବାଡ଼ି କିମ୍ବା ରାସ୍ତା କଡ଼ରେ ଧଳା ଚିକ୍ମିକ୍ କରୁଥିବା ଏହି କାଶତଣ୍ଡି ପାର୍ବଣରେ ମାଙ୍କୁ ସତେ ଯେମିତି ସ୍ୱାଗତ ଜଣାଉଛି ଧରାପୃଷ୍ଠକୁ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।